ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ କିଛି ଲୋକ ପଛକୁ ଟାଣିବାକୁ ଚାହିଁବେ। କ'ଣ ପାଇଁ ଏମିତି କଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଷ୍ଟାଇଲ୍ ଦେଖୁଥିବେ ଫଲୋ, ଭିଡ଼ିଓ ଦେଖୁଥିବେ ସବସ୍କ୍ରାଇବ୍। ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ କିଛି ଲୋକ ପଛକୁ ଟାଣିବେ। କାହିଁକି ଜାଣିଛନ୍ତି? କାରଣ ସେମାନେ ନିଜେ ଆଗକୁ ଯିବାକୁ ଡରନ୍ତି। ତମେ ଯେତେ ଉପରକୁ ଉଠିବ ସେମାନେ ସେତେ ତମ ବିରୁଦ୍ଧରେ କହିବେ। ଯେତେ ପରିଶ୍ରମ କରିବ ସେମାନେ କହିବେ ତମେ ଦେଖେଇ ହେଉଛ। ଜାଣିଛ, ସେଇଟା ହିଁ ସଂକେତ ତମେ ସଠିକ୍ ବାଟରେ ଅଛ। ସାଙ୍ଗମାନେ ଗୋଟେ କଥା ମନେ ରଖିବ, ଗଛରେ ଫଳ ନଥିଲେ କେହି ପଥର ମାରିବେନି, ଆଉ ନଦୀରେ ପାଣି ନଥିଲେ କେହି ବି ବନ୍ଧ ବାନ୍ଧିବେନି। ଯେତେବେଳେ ଲୋକ ତମକୁ ଟାଣିବେ ତମେ ବୁଝିଯିବ କି ତମ ଭିତରେ କିଛି ଅଛି ଯୋଉଟାକି ସେମାନଙ୍କ ପାଖରେ ନାହିଁ। ଲୋକଙ୍କ କଥା ଭାବି କେବେ ବି ତମ ଲକ୍ଷ୍ୟସ୍ଥଳରୁ ହଟିବ ନାହିଁ। ଯେଉଁ ହାତ ତମକୁ ପଛକୁ ଟାଣୁଛି ସେଇ ହାତ ତମ ପାଇଁ ଗୋଟେ ଦିନ ତାଳି ମାରିବ। ଲକ୍ଷ୍ୟ ଛୋଟ କି ବଡ଼, ଲକ୍ଷ୍ୟସ୍ଥଳରୁ କେବେ ବି